ଫୁଲକୋବିର ସେଇ ପୁରୁଣା ରେସିପି ଖାଇକି ଯଦି ଆପଣ ବୋର୍ ହେଇଗଲେଣି, ଆଜି ଚାଲନ୍ତୁ ଟ୍ରାଏ କରିବା ସେଇ ସେମ୍ ଫୁଲକୋବିକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ, ଯେଉଁଟା ଖାଇବା ପାଇଁ ଏକଦମ ଡିଫରେଣ୍ଟ ଟେଷ୍ଟ ଆଣିବ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସେଇ ପୁରୁଣା ଫୁଲକୋବିରୁ ପୁରା ଗୋଟେ ନୂଆ ରେସିପି, ଯେଉଁଟା ଖାଇବା ପାଇଁ ଆପଣଙ୍କୁ ପୁରା ନୂଆ ଲାଗିବ ଆଉ ଟେଷ୍ଟ ବି ପୁରା ଡିଫରେଣ୍ଟ ଲାଗିବ। ଆଉ ଏହାର ବନେଇବାର ପ୍ରୋସେସ୍ ମଧ୍ୟ ଟିକେ ଅଲଗା ରହିବ। ଯଦି ଥରେ ଆପଣ ଘରେ ଫୁଲକୋବିକୁ ଏମିତି ଉପାୟରେ ବନେଇକି ଦେଖିବେ, ତା ସମସ୍ତେ ନିହାତି ଭାବରେ ଏକୁ ମାଗି ମାଗିକି ଡବଲ ଖାଇବେ। ଏଇ ରେସିପି ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ଯଦି ଆପଣ ଟିକେ ଅଧିକା କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି ତ ଦୁଇଟା କୋବି ମଧ୍ୟ ନେଇପାରିବେ। ଏବେ ଏ କୋବିକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା, ଏକୁ ଏକଦମ ଛୋଟ କରିକି ନେବାନି ବା ପୁରା ବଡ଼ କରିକି ନେବାନି। ସବୁ କୋବିଗୁଡ଼ିକୁ କାଟି ସାରିଲା ପରେ ମୁଁ ଏକୁ ପାଣିରେ ପକାଇ ଦେଉଛି। ଟିକେ ଗରମ ପାଣି ବା ଉଷୁମ ପାଣିରେ ଆପଣ ସବୁ କୋବିଗୁଡ଼ିକୁ ପକାଇ ପାରିବେ, ଯାହାଫଳରେ କି ଯଦି ବି ପୋକ ଥିବ ସେଇଟା ବାହାରିଯିବ, ଭଲକି କ୍ଲିନ୍ ହୋଇଯିବ। ତା ଉପରେ ଆମେ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ଏହି ହଳଦୀ ପାଣି ଏକ 5-10 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। 5-10 ମିନିଟ୍ ପରେ ମୁଁ ସବୁ କୋବି ଗୁଡ଼ିକୁ ହଳଦୀ ପାଣିରୁ ବାହାର କରିକି ଗୋଟେ ଭଲ ପ୍ଲେଟ୍କୁ ନେଇ ନେଉଛି। କୋବିକୁ ପ୍ଲେଟ୍କୁ ବାହାର କରିନେଲା ପରେ ଆଗ ଆମେ ଏକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 2 ମିଡିୟମ୍ ଚାମଚ ବେସନ ଏଥିରେ ଦେଇଦେଉଛି, ଆଉ ତା ସାଙ୍ଗରେ 1/2 ଚାମଚରୁ ଟିକେ କମ୍ ଆମେ ଏଠି ହଳଦୀ ପାଉଡର ଦେଇଦେବା, ଯାହାଫଳରେ କୋବିର କଲର୍ଟା ବହୁତ ହି ବଢ଼ିଆ ଆସିବ। 1/2 ଚାମଚରୁ ଟିକେ କମ୍ ହେବ, ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ ଅଛି, କଲର୍ ମଧ୍ୟ ବହୁତ ହି ଭଲ ଆସିବ, ଆଉ ତା ସାଙ୍ଗରେ ହାଲକା ରାଗ ରହିବ। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଖାଲି କୋବିକୁ ଦେଖିକି ମୁଁ ଏଠି ଲୁଣ ଦେଇଛି। ଆଉ ଏଇ କୋବିରେ ଆପଣ ଚାହିଁଲେ ଆଳୁକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। 2 ଛୋଟ ଚାମଚ ସେଇଠି ମୁଁ କଞ୍ଚା ସୋରିଷ ତେଲ ଦେଇଦେଉଛି। ଯେମିତିକି ମୁଁ ଆଗରୁ କହିଥିଲି, ଏ ରେସିପିଟା ପୁରା ଡିଫରେଣ୍ଟ ହେବ ଆଉ ଟେଷ୍ଟ ମଧ୍ୟ ପୁରା ଡିଫରେଣ୍ଟ ଆସିବ। ଏବେ ସବୁକୁ ଭଲକି ଆମେ ହାତରେ ମିକ୍ସ କରିନେବା। ତେଲ ଦେଲା ପରେ ଏଥିରେ ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି, ବିନା ପାଣିରେ ଏକୁ ବଢ଼ିଆସେ ମିକ୍ସ କରିନେବା। ଯେମିତି ବେସନ ଆଉ ଯାହା ବି ମସଲା ଆମେ ଦେଇଛନ୍ତି ସେଇଟା କୋବିରେ ଗୋଟେ ଭଲକି ପୁରା କୋଟ୍ ହେଇଯିବ। କୋବିରେ ଏକଦମ ବଢ଼ିଆସେ ମୁଁ ସବୁ ଜିନିଷକୁ ମିଶାଇ ନେଇଛି। ଏବେ ଆମେ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେବା, ଆଉ ସେଥିରେ ମୁଁ ଦେଇଦେଉଛି ରିଫାଇନ୍ଡ ତେଲ। ଆପଣ ଚାହିଁଲେ ଏଇ ପୁରା ରେସିପିକୁ ଆପଣ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ଆମ ତେଲ ଟିକେ ଗରମ ହେଲା ପରେ ଆମେ ମିକ୍ସ କରିକି ରଖିଥିବା ସେ କୋବିକୁ ଏଥିରେ ଦେଇଦେବା। ଗୋଟେ ଖଡ଼ିକା ସାହାଯ୍ୟରେ କୋବିଗୁଡ଼ିକୁ ଟିକେ ଚାରିପଟକୁ ଭଲକି ଆମେ ଖେଳେଇ ନେବା, ଯେମିତି ସବୁଗୁଡ଼ିକ ଭଲସେ ଭାଜି ହୋଇପାରିବ। 4-5 ମିନିଟ୍ ପରେ ଆମେ ଏକୁ ଗୋଟେ ସାଇଡ଼୍ରୁ ଆର ସାଇଡ଼୍କୁ ଓଲଟେଇ ନେବା। ଗୋଟେ ସାଇଡ଼୍ର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି, ଆଉ ତା ସାଙ୍ଗରେ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସୁଛି। ଆର ସାଇଡ଼୍କୁ ଆମେ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ କୋବିର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହୋଇଯାଇଛି ଆଉ କୋବି ଭଲସେ ଫ୍ରାଏ ହୋଇଯାଇଛି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ କୋବିଗୁଡ଼ିକୁ ଗୋଟେ ବଡ଼ ସାଇଜ୍ର ପ୍ଲେଟ୍କୁ ନେଇଯିବା, ଆଉ ଏଇ ସେମ୍ କଡ଼େଇରେ ଆମେ ଏଇ ପୁରା ରେସିପିଟିକୁ ବନେଇବା। ସେଇ କଡ଼େଇରେ ମୁଁ ଆଉ ଗୋଟେ 1 ଛୋଟ ଚାମଚ ହେବ ତେଲ ଦେଇଦେଇଛି। ତେଲ ଟିକେ ଗରମ ହୋଇଗଲା ପରେ ଏଇଠି ଆମେ ଗୋଟେ ଶୁଖିଲା ଲଙ୍କା ଦେଇଦେବା, ଆଉ ତା ସାଙ୍ଗରେ 2 ଛୋଟ ଅଳେଇଚ ଆଉ ଖଣ୍ଡେ ଡାଲଚିନି ନେଇଥିଲି ତାକୁ ମଧ୍ୟ ଦେଇଦେଉଛି। ଏଗୁଡ଼ାକୁ ଟିକେ ସମୟ ପାଇଁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗରମ ମସଲା ଟିକେ ଫୁଟିଗଲା ପରେ ମୁଁ ଏଠି ପିଆଜ ଦେଇଦେଉଛି। ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେବା ଆଉ ପିଆଜକୁ ଏପଟ ସେପଟ କରିକି ଭାଜି ନେବା, ଯେମିତି ପିଆଜର କଲର୍ଟା ହାଲକା ଚେଞ୍ଜ ହୋଇଯିବ। 2-3 ମିନିଟ୍ ଭିତରେ ପିଆଜର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି, ମାନେ ପିଆଜ ଭଲକି ପୁରା ଭାଜି ହୋଇଯାଇଛି। ପିଆଜ ଭାଜି ହେଲା ପରେ ଯାଇକି ଆମେ ଏଠି 2 ଛୋଟ ଚାମଚ ହେବ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଯଦି ଆପଣ ଅଦା ରସୁଣର ପେଷ୍ଟ ଦେବା ପାଇଁ ଚାହୁଁନାହାନ୍ତି ତାହେଲେ ଅଦା ରସୁଣକୁ ଛେଚିକି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏବେ ଆମେ ଏ ଅଦା ରସୁଣ ପେଷ୍ଟକୁ ଟିକେ ସମୟ ଭଲକି ପୁରା ଜାରିକି ନେବା, ଯେମିତି ଏହାର ରସ୍ ସ୍ମେଲ୍ ପଳେଇବ। ସେଥିରେ ଆମେ 1/2 ଚାମଚରୁ ଟିକେ କମ୍ ହେବ ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିବ, ଆଉ ତା ସାଙ୍ଗରେ 1/2 ଚାମଚ ହେବ ମୁଁ ଏଠି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ଆଉ ଲାଷ୍ଟରେ ପୁରା ରେସିପି ପାଇଁ ଆମେ ଏଠି ଲୁଣ ମଧ୍ୟ ଦେଇଦେବା। କୋବିରେ ଆମେ ଆଗରୁ ହିଁ ଲୁଣ ଦେଇଥିଲେ ତ ଲୁଣର କ୍ୱାଣ୍ଟିଟି ଟିକେ କମ୍ ମାତ୍ରାରେ ମୁଁ ଏଠି ଦେଉଛି। ଏବେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଏଇ ମସଲାଟା ଭଲକି ପୁରା କଷି ହୋଇଗଲା ପରେ ଆମେ ଏଠି ଟମାଟୋ ପ୍ୟୁରି ଦେଇଦେବା। ଗୋଟେ ମିଡ଼ିୟମ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ନେଇଥିଲି, ସେ ଟମାଟୋର ବଟାକୁ ଏଠି ଦେଇଦେଉଛି, ଆଉ ତାକୁ ମଧ୍ୟ ମସଲା ସହିତ ଭଲକି ମିକ୍ସ କରି ନେଉଛି।
ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକିଏ ମିଡ଼ିୟମ୍ରେ ରଖିଦେବା। 2-3 ମିନିଟ୍ ଭିତରେ ଟମାଟୋ ଆମର ଭଲକି ପୁରା କଷି ହେଇଯିବ। ଟମାଟୋ ଉପରକୁ ହାଲକା ତେଲ ଉଠିବା ଷ୍ଟାର୍ଟ କଲାଣି, ତା ମାନେ ମସଲା ଆମର ପୁରା ବଢ଼ିଆସେ କଷି ହେଇଯାଇଛି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା, ଅଧା ଚାମଚ ପାଖାପାଖି ହେବ। ମୁଁ ଏଠି ଧନିଆର ପାଉଡ଼ର ଦେଇଦେଉଛି, ଯଦି ଆପଣଙ୍କ ପାଖରେ ଧନିଆ ପାଉଡ଼ର ନାହିଁ ତାହେଲେ ଆପଣ ଏକୁ ସ୍କିପ୍ କରିପାରିବେ। ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକିଏ କମ୍ ହେବ, ଏଠି ମୁଁ ଗରମ ମସଲା ପାଉଡ଼ର ଦେଇଦେଉଛି। ଗରମ ମସଲା ଯଦି ନାହିଁ ଆପଣଙ୍କ ପାଖରେ ମଟନ ମସଲା, ଚିକେନ୍ ମସଲା ଯାହା ବି ଅଛି ଆପଣ ତାକୁ ଏଥିରେ ଦେଇପାରିବେ, ନହେଲେ ଅଳ୍ପ କିଛି ସବଜି ମସଲା ମଧ୍ୟ ଏଥିରେ ଦେଇପାରିବେ। ସବୁଗୁଡ଼ାକୁ ଭଲକି ଆମେ ମିକ୍ସ କରିନେବା। ମସଲା କଷିଗଲା ପରେ ତାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍, ସାଙ୍ଗରେ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଶୀତ ଦିନ ତ ମାର୍କେଟରେ ବହୁତ ସାରା ଗ୍ରୀନ୍ ମଟର ମିଳୁଛି, ତ ମୁଁ ଏଥିରେ ଗ୍ରୀନ୍ ମଟରକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ନାହିଁ ଆପଣ ଏକୁ ଖାଲି ଫୁଲକୋବି ଆଉ ଆଳୁକୁ ନେଇକି ବନେଇ ପାରିବେ। ଯଦି ଗ୍ରୀନ୍ ମଟର ଅଛି ଅଳ୍ପ କିଛି ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ, ତା'ର ମଧ୍ୟ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ମସଲା ସହିତ ଏ ମଟରକୁ ଆମେ ଭଲକି ମିଶାଇଦେବା। ଆଉ ଏବେ ଆମେ ଭାଜିକି ରଖିଥିବା ସେ ଫୁଲକୋବିକୁ ଏଥିରେ ଦେଇଦେବା। ସବୁ ଫୁଲକୋବିକୁ ଦେଲା ପରେ ମୁଁ ମସଲା ଆଉ ଗ୍ରୀନ୍ ମଟର ସହିତ କୋବିକୁ ବଢ଼ିଆସେ ପୁରା ମିକ୍ସ କରି ନେଉଛି। ଟିକିଏ ସମୟ ପାଇଁ ଆମେ ଏକୁ ଏମିତି ହିଁ କଷି ହେବା ପାଇଁ ଛାଡ଼ିଦେବା, ଯେମିତି ମସଲାର ପୁରା ଫ୍ଲେଭର୍ଟା କୋବି ଭିତରେ ଆସିଯିବ। ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ପରଟା ସାଙ୍ଗରେ ଏକୁ ଆପଣ ଥରେ ଖାଇକି ଦେଖିବେ, ଏହାର ଟେଷ୍ଟ ବହୁତ ହି ବଢ଼ିଆ, ଏକଦମ୍ ଡିଫରେଣ୍ଟ ଲାଗିବ। ଟିକିଏ ସମୟ କଷିଗଲା ପରେ ମୁଁ ଏଠି ଅଧା କପ୍ରୁ ଟିକିଏ କମ୍ ହେବ ପାଣି, ମାନେ ମୁଁ ଏଇଟାକୁ ଏକଦମ୍ ଡ୍ରାଏ ବନେଇବା ପାଇଁ ଚାହୁଁଛି, ତ ବହୁତ ହି କମ୍ ପାଣି ଦେଇଛି। ଯଦି ଆପଣ ଏକୁ ଟିକିଏ ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି ତ ଆଉ ଟିକିଏ ଅଧିକା ପାଣି ମଧ୍ୟ ଦେଇପାରିବେ। ପାଣି ଦେଲା ପରେ ଏକ ମୁଁ ପୁରା 5 ମିନିଟ୍ ପାଇଁ ଭଲକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଦେଖନ୍ତୁ ପୁରା ଶୁଖିଯାଇଛି। ଆଉ କୋବି ଆଉ ଗ୍ରୀନ୍ ମଟର ଏଇ ରେସିପିଟି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ପରଟା ପୁରୀ ରୁଟି ସାଙ୍ଗରେ। ଏକୁ ଆପଣ ଘରେ ଗୋଟେ ଥର ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ଆଉ ଘରେ ସମସ୍ତଙ୍କୁ ତ ବହୁତ ହି ପସନ୍ଦ ଆସିବ। ଆଶା କରି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।